ଦୀର୍ଘ 10 ବର୍ଷ ପରେ ଆମ ସ୍କୁଲକୁ ଯାଇ ଏମିତି ହଇରାଣ ହେବି ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସକାଳେ ମୁଁ କାମରେ ବ୍ୟସ୍ତ ଥିବାର ଦେଖି ମୋ ଝିଅ ବାସନ ସବୁ ମାଜି ତା ମାମୁଁ ଘରକୁ ଯିବ ବୋଲି ବାହାରିଲା। ଆମେ ମା ଝିଅ ରେଡି ହେଇଗଲୁ ଅଧଘଣ୍ଟାରେ। ବାଟରେ ଗଲା ବେଳେ ବିରୁପା ନଦୀ ପଡିଲା। ନଦୀ ବ୍ରିଜ ଉପରେ ଥଣ୍ଡା ଥଣ୍ଡା ପବନ ଦଉଥିଲା। ଥଣ୍ଡା ଥଣ୍ଡା ପବନର ମଜା ନେଇ ଆମେ ପହଞ୍ଚି ଗଲୁ ଟାଙ୍ଗିରେ ଯାଇ। ଟାଙ୍ଗିରେ ପହଞ୍ଚି ଘରକୁ କିଛି ନବା ପାଇଁ ଦୋକାନକୁ ଗଲେ। ଦୋକାନରୁ ବିସ୍କୁଟ, ମିକ୍ସଚର ନେଇ ଆସିଲେ। ଆମେ ଘରେ ପହଞ୍ଚି ଗଲୁ 5 ମିନିଟରେ। ଘରେ ପହଞ୍ଚି ନନାଙ୍କ ଝିଅକୁ ଗେଲ କଲି। ଆମେ ବାହାରି ଗଲୁ ଆମ ସ୍କୁଲକୁ ମୋ 10th certificate ଆଣି। ସ୍କୁଲରେ ପହଞ୍ଚି ସାର୍ଙ୍କ ପାଖକୁ ଗଲି। ହେଲେ ମୁଁ ପଢୁଥିଲା ବେଳେ ଯେଉଁ ସାର୍ ମ୍ୟାଡାମ ମାନେ ଥିଲେ, ଏବେ ସେମାନଙ୍କ ଭିତରୁ କେହି ନଥିଲେ। ଏତେ ବର୍ଷ ପରେ ଆମ ସ୍କୁଲକୁ ଦେଖି ମୋ ପିଲାବେଳ କଥା ବହୁତ ମନେ ପଡିଲା। ସାର୍ଙ୍କ ପାଖରୁ ଫର୍ମ ନେଇ ଆସିଲି। ସଙ୍ଗେ ସଙ୍ଗେ ଫିଲଅପ୍ କରି ଦେଇଦେଲି। ସାର୍ କହିଲେ, ପ୍ରିନ୍ସିପାଲ ଆସିନାହାନ୍ତି, ଶନିବାର ଦିନ ଆସିକି ସାର୍ଟିଫିକେଟ ନେଇଯିବ। ଏହା ଶୁଣି ଘରକୁ ଫେରିଲି। ଗରମ ଗରମ ମୋମୋ ଖାଇ ଶୋଇପଡିଲି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।